ସୁରକ୍ଷା ସ୍ୱେଚ୍ଛାସେବୀଙ୍କ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଳସୁ ଗ୍ରାମ ପଞ୍ଚାୟତର କମସରଗଡ଼ ଗ୍ରାମରେ ସୁରକ୍ଷା ସ୍ୱେଚ୍ଛାସେବୀ ସଂଗଠନ ଜଗନ୍ନାଥ ପ୍ରସାଦ ତରଫରୁ ସଫେଇ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱେଚ୍ଛାସେବୀମାନେ ଉକ୍ତ ଗ୍ରାମର କୁନି କୁନି ପିଲାଙ୍କ ସହ ମିଶି ସ୍ୱାସ୍ଥ୍ୟ ପରିମଳ, ବନ୍ଧୁତା, ପଲିଥିନ ବର୍ଜନ, ନିଶା ନିବାରଣ ଉପରେ ଗ୍ରାମବାସୀଙ୍କୁ ସଚେତନତା କରିବା ସହ ପଦଯାତ୍ରା ଓ ସଚେତନ ସ୍ଲୋଗାନ ଗାଇ ସଚେତନତା କରାଇଥିଲେ। ସ୍ୱେଚ୍ଛାସେବୀମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ ରାସ୍ତାରେ ଝାଡ଼ା ନ ଫେରିବା, ମଦ ନ ପିଇବା, ଅନ୍ଧବିଶ୍ୱାସ, କୁସଂସ୍କାର, ଗୁଣି ଗାରେଡ଼ି ଉପରେ ବିଶ୍ୱାସ ନ ରଖି ରୋଗୀକୁ ଶୀଘ୍ର ଡାକ୍ତରଖାନା ନେବା ଏସବୁ ଉପରେ ସଚେତନତା କରାଇଥିଲେ। ସଂଗଠନର ସଭାପତି ଶ୍ରୀ ସରୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଜିତେନ୍ଦ୍ର କୁମାର ନାୟକ, ଗୋପାଳ ନାୟକ, ନିରଞ୍ଜନ ଆରୁଖ, ଦୀପକ କୁମାର ବେହେରା, ବିଶ୍ୱଭୂଷଣ ସାହୁ, ଜିତେନ୍ଦ୍ର ସାହୁ, ନବକିଶୋର ବେହେରା, ଜିତୁ ନାୟକ, ବନମାଳୀ ବେହେରା, ଅଶୋକ ବାରିକ, ଜଗନ୍ନାଥ ପ୍ରଧାନ, ରାଜା ବେହେରା, ସୁବ୍ରତ କୁମାର ଗୌଡ଼, ରାଜେଶ ପ୍ରଧାନ, ଦୀପକ ସେଠି, ଅଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହିଭଳି ଜନହିତକର ସଚେତନତା କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମବାସୀମାନେ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସହ ସଂଗଠନର ଉନ୍ନତି କାମନା କରିଥିଲେ। ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ପଲିଥିନ ଓ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ସଂଗଠନ ତରଫରୁ ଡାକରା ଦିଆଯାଇଥିଲା। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।